ଆମର୍ ଫ୍ୟାମିଲି ଟ୍ରିପ୍ର ସର୍ଟ ସର୍ଟ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ ନ। ଫ୍ୟାମିଲି ଟ୍ରିପ୍ କହିଲେ ତ ସଭେ ଏକ୍ସାଇଟେଡ୍ ଥିସନ୍। ତ ଆମେ ବି ଦୁହି ବହେନ ସାମାନ ପତର ପ୍ୟାକ୍ କରି ବାହାରି ଗଲୁ। ଗଲାବେଲେ ଟିକେ ସକାଲୁ ସକାଲୁ ଇଡଲି ଖାଇଲୁ ଆଉ କିଛି ପ୍ୟାକ୍ କରିକି ଗଲୁ। ଯିବାର ଏକ୍ସାଇଟେଡ୍ ଏତେ ଥିଲା ଯେ ନାଇଁ କହନ୍, କାଞ୍ଜିକି ବହୁତ ଦିନରୁ ଯିବାର ପ୍ଲାନିଂଟା ଚାଲିଥିଲା। ହେଲେ ଫାଇନାଲି ଟ୍ରିପ୍ଟା ସକ୍ସେସ୍ ହେଲା। ଇଟା ଆମେ ରେଲୱେ ଷ୍ଟେସନ ପହଞ୍ଚି ଯାଇଥିଲୁ। ଆଉ ଏଇଠାନେ ଟିକେ ମଜାମସ୍ତି ନି ହେଲେ, ସଭେ ଏକାସାରେ ଯେହେତୁ ହେଇଛୁଁ, ଆଉ ଚଲବା କେ? ଏଇଟା ମୋ ଦିଦିର ବେଟିଏ। ତ ଆମେ ଦୁଇ ଜଣ ଟିକେ ଭିଡ଼ିଓ କରିନେଲୁ। ଆପଣମାନଙ୍କୁ ଯେ ହାଏ କହୁଛୁଁ। ଆମର ତ ଟିକେ ମଜାମସ୍ତି ଚାଲିଥିଲା ଏନ୍ତା। ବହୁତ ଦିନ ସଭେ ଏକ୍ସାଇଟେଡ୍ ଥିଲେ ଏ ଦିନ ଲାଗି। ହେଲେ ଫାଇନାଲି ସେ ଦିନ ଆସିଗଲା। ଜଗନ୍ନାଥ ଭଗବାନଙ୍କର କୃପା ହେଲେ ସବୁ କିଛି ହେସି। ତାଙ୍କ ଡୋରି ଯେ ଏନ୍ତା ଲାଗବା, ସେଟା କେହି ଭାବି ନି ଥିଲେ। ସେ ନି ଡାକଲେ ତ ଇ ଟ୍ରିପ୍ କେବେ ନି ହେଇଥିତା। ଡୋରି ଯେହେତୁ ତାଙ୍କର ଲାଗଲା, ସେଥିର୍ ଲାଗି ଟ୍ରିପ୍ଟା ସକ୍ସେସ୍ ହେଲା। ବାକି ଟ୍ରେନ୍ର କଥା ନି କହୁଁ। ଇଦି ଆମର ଯିବାର ଏକ୍ସାଇଟମେଣ୍ଟ, ଟ୍ରେନ୍ର ଲେଟ୍। ତ ରେଲୱେ ଷ୍ଟେସନରେ ଟିକେ ବୁଲାବୁଲି ଆଉ ମସ୍ତି ମଜାକ ଚାଲିଥିଲା। ଏନ୍ତା ଟ୍ରେନ୍ ଲେଟ୍ ହେବା ବୋଲି ଆମେ କେବେ ନେଇ ଭାବିଥାଉଁ। ତ କାଁ ହେଲା, ସଭେ ଏକା ସାଙ୍ଗେ ଥିଲୁ ନା, ତ ଜନା ନି ପଡୁଥିଲା। ଫାଇନାଲି ଟ୍ରେନ୍ ଆସି ଯାଇଥିଲା ଆଉ ଆମେ ସଭେ ବସିକି ଚାଲନୁ ଇଟା ଭୁବନେଶ୍ୱର। ସକାଲୁ ସଭେ ବସିଥିଲେ, ଭୋକ ତ ଲାଗି ଯାଇଥିଲା ନ। ସେଥିଲାଗି ସକାଲୁ ସକାଲୁ ଆମର ଖାନା ପିନା ତ ଷ୍ଟାର୍ଟ ହେଇଗଲା। ସଭେ ଆଗରୁ ଡିସାଇଡ୍ କରିଥିଲୁ କିଏ କାଣା ନେମୁ ବୋଲି। ହେଲେ ବଡ଼ ଦିଦି ଯେହେତୁ ଚଉମିନ ବହୁତ ମସ୍ତ ବନାସି, ସେଥିଲାଗି ତାକେ ସ୍ପେଶିଆଲ ଅର୍ଡର ଦିଆଯାଇଥିଲା, ତୁଇ ଚଉମିନ ଆନବି କହିକି। ସେ ସବକରି କଥା ରଖିକିଲା ଏଗ୍ ଚଉମିନ ଆଉ ସାଦା ଚଉମିନ, କାଞ୍ଜିକି ଦୁଇଟା ଭେରାଇଟି ଅଛୁ ନା, ତ ଆନିକି ଆସିଥିଲା। ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି ଚଉମିନ ଖାଇବାରୁ। ଦେଖୁନ୍ ତ ସଭେ କେନ୍ତା ଏନ୍ଜୟ କରିକି ଚଉମିନ ଖିଆ ଚାଲିଛେ ଟ୍ରେନରେ। ସମସ୍ତେ ଏକା ସାଙ୍ଗେ ମିଶିକି ଖାଇବାର ମଜା ଆଉ ସେଟା ଫେରି ଟ୍ରେନରେ ଚଉମିନର ଟେଷ୍ଟଟା ଡବଲ ହେଇଯାଉଥିଲା। ସବକରି ସିଟ୍ ତ ସେପାରେଟ ସେପାରେଟ କରା ହେଇଥିଲା, ବାକି ଆମେ ଆଉ କାଇଁ ଅଲଗା ବସତୁ, ଯେତେବେଲେ ପୁରା ଫ୍ୟାମିଲି ଏକା ସାଙ୍ଗେ ହେଇଛୁ। ଭଲେ ପଛେ ଜାକି କୁଚି ହେଉ, କିନ୍ତୁ ଏକା ସାରେ ହିଁ ବସମୁ। ଦେଖୁନ୍ ଆମର ହିରୋ କେନ୍ତା ଚଉମିନ ଖାଉଛେ। ଆଉ ଇଟା ମୁଇଁ ଆଉ ମୋର୍ ଦିଦି, ଆମେ ଟିକେ ଭିଡ଼ିଓ ବନେଇକିଲା ଚଉମିନ ନି ଖାଇଲେ ଆଉ ହେବା? ଇଟା ଚାଲିଥିଲା ଆମର ମଜାମସ୍ତି ଆଉ ଭିଡ଼ିଓ ବନା ଆଉ ତାର ସାଙ୍ଗେ ଚଉମିନ ଖିଆ। ଟ୍ରେନ୍ ବି ଟିକେ ଖାଲି ଖାଲି ଥିଲା ଆଉ ଏନଭାରମେଣ୍ଟ ବି ବହୁତ ଭଲ ଥିଲା ଆଉ ତାର ସାଙ୍ଗେ ଚଉମିନର ପାର୍ଟିଟା ଜମି ଯାଉଥିଲା। ଟ୍ରେନରେ ଯିବ ଆଉ ଗେଟ୍ ପାସେ ଟିକେ ଠିଆ ହେଇକିଲା ରିଲ୍ସଟେ ନି ବନାଲେ ଟୁକେଲକର ମନଟା ଆଉ ମାନବା? ସେଥିଲାଗି ଦିଦିକେ କହିଲି, ଭିଡ଼ିଓ ଟିକେ କର, ମୁଇଁ ରିଲ୍ସଟେ ବନାମି ବୋଲି। ଆଉ ଦେଖୁନ୍ ଆମର ହିରୋକେ ଉପରେ ତ ବସିକିଲା ମସ୍ତ ଫୋନ୍ ଖେଲା ଚାଲିଛି। ଟିକେ ନି ଯାଇଛି କି ଦେଖୁନ୍ ତ ଫିର୍ ସେ ଆମକୁ ସବକୁ ଭୋଗ ଲାଗି ଯାଇଥିଲା ନ। ଆମେ ନେଇଥିଲୁ ଇଡଲି, ସେଟାକେ ସମସ୍ତେ ଖିଆପିଆ କରିଦେଲୁ। ଟ୍ରେନରେ ୱିଣ୍ଡୋ ସାଇଡ୍ ବସିକିନା ବାହାରର ନଜାରା ଦେଖବାରକେ କାହାକି ଆଉ ପସନ୍ଦ ନାଇଁ? ସବକୁ ହିଁ ପସନ୍ଦ। ତ ମତେ ବି ଫ୍ୟାମିଲି ଗ୍ୟାଦରିଂ ଭିତରେ ଆମର ମିଲି ଯାଇଥିଲା ୱିଣ୍ଡୋ ସିଟ୍ଟେ, ଯେନ୍ଥିରେ କି ମୁଇଁ ବସିକିଲା ବାହାର ନଜାରା ଦେଖୁଥିଲି ଆଉ ଏନ୍ଜୟ କରୁଥିଲି। ବର୍ଷା ପାଗଟା ଟିକେ ହେଇଛେ ନା, ସବୁଆଡ଼େ ଗ୍ରୀନେରୀ ଗ୍ରୀନେରୀ ଦିଶୁଛେ। ଆଉ ସକାଳ ଟାଇମ୍ ଯେହେତୁ ହାଲକା ହାଲକା ହାୱା ବହୁଥିଲା, ଥଣ୍ଡା ଥଣ୍ଡା, ତ ବହୁତ ହି ବଢ଼ିଆ ଲାଗୁଥିଲା। ସଭେ ଗପାରେ ଏତେ ମଜି ଯାଇଥିଲେ ଯେ ଟାଇମ୍ କାଣା ହେଇଛେ ଜଣା ହିଁ ନି ପଡୁଥିଲା। କେତେବେଲେ ବସିକିଲା ଗପା ଗୁପି ଚାଲିଛେ ତ କେତେବେଲେ ଫୋନ୍ ଖେଲା ବି ଚାଲିଛେ। ଆଉ ତାର ସାଙ୍ଗେ ଟ୍ରେନରେ ଯିବ, ଗ୍ରୁପରେ ଯିବ ଆଉ ଗେମ୍ ଟିକେ ବି ନି ଖେଲଲେ ହେବାକେ? ତ ଏଇଟା ଗେମ୍ ବି ଚାଲିଛେ ଖେଲା। ଲୁଡୁ ଖେଲୁଛନ୍ ଏଇଟା ସଭେ ଆଉ ଟ୍ରିପରେ ଏନ୍ଜୟ କରୁଛନ୍। ଦିଦିମାନେ ଧରିଥିଲେ କିଏ ପୁଡ଼ି ତରକାରୀ ତ କିଏ ଭୁଜା, ମିକ୍ସଚର, ଟମାଟର, ତାର ସାଙ୍ଗେ ଚନା। ଏନ୍ତା ଖାଇ ଖାଇ ଆମ ଟ୍ରେନର ସଫର ଜାରି ରହିଥିଲା। ନିନିକେ ମିଲି ଯାଇଥିଲା ଦୁଲି ଖେଲବାର ମୌକା। ତାର ଭାବେ ସେ ତ ଏନ୍ଜୟ କରୁଥିଲା। ସଭେ ଏଇଟା ବସିକିଲା ଡିସ୍କସନ୍ ଚାଲିଛେ ଆଗତିର ପ୍ଲାନିଂ କେନ୍ତା ହେବା ବୋଲି, କେନ୍ କେନ୍ ଆଡ଼େ ବୁଲାବୁଲି ହେବା ଆଉ ଫେରି ଆସବାର ଯିବାର କଥା ସବୁ ହେଲେ। ଏନ୍ତା ମାତ୍ରାରେ ଟ୍ରିପ୍ ଭଲ ଲାଗଲା ଯେ ଆଉ ଥରେ ବି କେନ୍ଦି ବାହାରମା ବୋଲି ଡିସାଇଡ୍ ବି କରି ପକାଲେ। ଟ୍ରେନ୍ ପାଖାପାଖି ଲେଟ୍ ଥିଲା ଘଣ୍ଟାଟେ 1.5 ଘଣ୍ଟା, ବାକି ଆମକୁ ତ କାହାକେ ଜନା ହିଁ ନି ପଡ଼ଲା। ଇ ଭିତରେ ଆମେ ପହଞ୍ଚି ଯାଇ ଭୁବନେଶ୍ୱର ଦାଦା ଘରକେ। ଟିକେ ଫ୍ରେଶ୍ ହେଇକି ଛାତ ଉପରେ ଚାଲିଥିଲା ଏଇଟା ବୁଲାବୁଲି। ଇଟା କାଁ ସୋ ଗଛ, ସେଟା ତ ଆମେ ଜାନି ନି ପାରିଲୁ। ଆପଣମାନେ ଯଦି ଜାନିଛନ୍, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ବହୁତ ଭଲ ହିଁ ଦିଶୁଥିଲା। ଆଉ ତାଙ୍କର ଛାତ ଉପରେ ଏତେ ଗଛ ଅଛେ ଯେ ନି କହୁନ୍। ଝୁନଗା ଜଗା ହେଇଛେ, ତାର ସାଙ୍ଗେ ଲହ ଗଛ, କକରଲୋ, ମାଖନ ଆଉ ଲାଉ ଏନ୍ତା କରିକିଲା ସବୁ ସବଜି ପତର ଲଗା ହେଇଛେ। ଝୁନଗା ବି ଫଲିଥିଲାନ ଆଉ କକରଲୋ ବି ଫଲିଥିଲାନ। ଆଉ ଉପରନୁ ଦେଖବ ବୋଲେ ପୁରା ତଲଟା ଏଇଟା ଗୋଟେ ଗାର୍ଡେନ ଥିଲା ଆଉ ଚାରି ଦିଗାଡେ ପୁରା ଗ୍ରୀନେରୀ ଗ୍ରୀନେରୀ ହେଇଛେ। ଇଟା ବଜିଥିଲାନ 2-3 ଆଡେ, 2 ବଜିଥିଲାନ ବୋଧେ, କିନ୍ତୁ ଟିକେ ବି ଦେଖୁନ୍ ଜନାନି ପଡ଼ବାର। ମୌସମଟା ତ ଏତେ ସୁନ୍ଦର କରିଥିଲା, ନି କହୁନ୍। ଖରାର ଟିକେ ବି ଲେସ୍ ନି ଆଉ ଥଣ୍ଡା ଥଣ୍ଡା ହାୱା ବି ବହୁଥିଲା। ତାଙ୍କର ଚାରିଆଡେ ଏନ୍ତା ଗ୍ରୀନେରୀ ଗ୍ରୀନେରୀ ଗଛ ଖୁଟରେ ଭର୍ତ୍ତି ହେଇଛେ ତାଙ୍କର କଲୋନୀଟା। ଇଟା ମା ଶୁଖଉଛନ୍ ସବୁ କପଡ଼ା ଲତା, କାଁଜି ଟ୍ରେନ୍ ଥି ଆସିଲେ ଟିକେ ଚେପ୍ ଚେପ୍ କରସି ନା। ତ ଗାଧା ଗୁଧି କରିକଲା ଖାନା ପିନା ଅଧା ଲୋକ କରୁଥିଲେ, ଅଧା ଗାଧା ଗୁଧି ଏନ୍ତାରେ ଯାଇଥିଲା 3-4 ବଜି। ଏଇଟା ଆମେ ଖାନା ପିନା କରିକଲା ଟିକେ ଟହଲୁଛୁ ଛାତ ଉପରେ। ଭୁବନେଶ୍ୱର ଦାଦା ଘରେ ଯେହେତୁ ଘର ପ୍ରତିଷ୍ଠା କଲେ, ସେଥିଲାଗି ଆମକୁ ସବକୁ ଡକା ହେଇଥିଲା। ତ ଆମେ ପୁରା ପଲଟନ ଯାଇକିଲା ପହଞ୍ଚି ଯାଇଥିଲୁ। ଯେହେତୁ ପୂଜାଟା ଥିଲା 7 ତାରିଖ, ରଥଯାତ୍ରା ଦିନ, ତ ଆମେ ଭାବଲୁ ଏଇ ମୌକାଟା ଆଉ କେନ୍ତା ଯାଇକି ଦେମୁ। ଭୁବନେଶ୍ୱର ପାସି ତ ପୁରୀ, ଆଉ ଇ ମୌକାଟା ଛାଡ଼ିଦେଲେ ଆଉ ନି ମିଲେ। 7 ତାରିଖ ପୂଜା ଦେଖମୁ ଆଉ 8 ତାରିଖ ପୁରୀ ଯିମୁ, ଇଟା ଆମର ଡିସାଇଡ୍ ହେଇଥିଲା ଆଉ ସମସ୍ତେ ବାହାରି ଯାଇଥିଲୁ। ପୁରୀରେ ରଥ ଦେଖବାର ଏଇଟା କେବେ ଆମେ ଭାବି ହିଁ ନିଥିଲୁ, ବାକି ଭଗବାନଙ୍କର ଡୋରି ଏନ୍ତା ଲାଗଲା, ସେଟା ବି କେତେ ଆଚମ୍ବିତ ଲାଗୁଛେ ଭାବଲେ। ଏଇଟା ନନି ବି ଉପରେ ତାର ଖେଲା ବୁଲା ଚାଲିଛେ। ସୂର୍ଯ୍ୟ ଦେବତାକେ ଦେଖୁନ୍, ତାଙ୍କର ତେଜଟା ଟିକେ କମେଇ ଦେଇଛନ୍। ସେଥିଲାଗି ବହୁତ ଭଲ ଲାଗୁଥିଲା ଥଣ୍ଡା ଥଣ୍ଡା ହାୱା ଆଉ ତାର ସାଙ୍ଗେ ଚାରିଆଡ଼ ନଜାରା। ଏଇଟା ଆମେ ସନ୍ଧ୍ୟା ବେଲେ ଯେହେତୁ ବୁଲି ଆସିଛୁଁ ପୁରା ପଲଟନ, ତ ରୁମ୍ନେ ରହିକିଲା, ଘରେ ରହିକିଲା କାଁ କରମୁ? ତ ଏଇଟା ବାହାରି ଗଲୁ ଭୁବନେଶ୍ୱର ଟିକେ ବୁଲବାରକେ। କେନ୍ଦି ଯିମୁ, କେନ୍ଦି ଯିମୁ କହିକିଲା ଡିସାଇଡ୍ କଲୁ। ପହଲା ଟିକେ ରାମ ମନ୍ଦିର ଟିକେ ବୁଲି ଆସ୍ମା ବୋଲି। ଆଉ ରଜ ଦୋଲି ଖେଲୁଛେ ନନି। ଏଇଟା ଫନ୍ଦା ହେଇଥିଲା ରଜ ଦୋଲି ତାଙ୍କର କଲୋନୀରେ। ଆମେ ଏଇଟା ଯାଇକିଲା ପହଞ୍ଚି ଯାଇଛୁଁ ଦେଖୁନ୍ ରାମ ମନ୍ଦିରରେ। ସନ୍ଧ୍ୟା ଟାଇମ୍ରେ ଲିଚୁ ଲାଇଟ୍ରେ ପୁରା ମନ୍ଦିରଟା ବହୁତ ହି ସୁନ୍ଦର ଦିଶୁଥିଲା, ଚାରିଆଡ଼େ ଜଗମଗେଇ ଯାଉଛେ। ଆଉ ଆମର ଏଇଟା ପୁରା ଫ୍ୟାମିଲି ପହଞ୍ଚି ଯାଇଛୁଁ ରାମ ମନ୍ଦିରକେ। ସନ୍ଧ୍ୟା ଟାଇମ୍ରେ ମନ୍ଦିରକେ ପହଞ୍ଚିଲେ ବହୁତ ହି ବଢ଼ିଆ ଲାଗ୍ସି, କାଁଜିକି ମନ୍ତ୍ର ପାଠରେ ଚାରିଆଡ଼େ ପଜିଟିଭ୍ ଭାଇବ୍ସଟେ ଖେଲୁଥିସି। ସେଥିଲାଗି ମନଟା ଲାଗ୍ସି ବହୁତ ବଢ଼ିଆ। ଭିତରେ ଫଟୋ କି ଭିଡ଼ିଓ କରବାର ତ ମନା ହେ, କିନ୍ତୁ ମୁଇଁ ଛୁପି ଛୁପି ଟିକେ କରି ନେଇଥିଲି, ଆପଣମାନଙ୍କୁ ଦେଖାବି ନା, ଆପଣମାନେ ବି ଟିକେ ଦର୍ଶନ କରିବେ ବୋଲି। ଦେଖୁନ୍ ରାମ, ଲକ୍ଷ୍ମଣ, ସୀତା ଭଗବାନକେ ବି ଆପଣମାନେ ଟିକେ ଦର୍ଶନ କରି ନଉ। ଆମେ ତ ବହୁତ ଭଲସେ ଦର୍ଶନ କଲୁ, ଟିକେ ଶାନ୍ତି ମନ ସେ ସେଠାନେ ବସଲୁ ଆଉ ତାର ପରେ ବାହାରିକି ଆସିଥିଲୁ। ବାହାରେ ଟିକେ ଚାରିଆଡ଼େ ଇଟା ନଜାରା ଦେଖୁନ୍, କେତେ ହି ବଢ଼ିଆ ଲାଗୁଛେ। ମନ୍ଦିରରେ ଯେତେ ଟାଇମ୍ ରହିଲେ ବି ଲାଗ୍ସି ଆଉ ହି ରହେତି। ମନଟା ତ କେଭେ ନି ପୁରେ, ଲାଗ୍ସି କି କାଶ ଆମର ଘର ପାଖେ ଥିତା ଆଉ ମୁଇଁ ଡେଲି ଯାଉଥିତି। କିନ୍ତୁ କାଣା କରବେ, ଟାଇମ୍ର ତ ସର୍ଟେଜ୍ ଏ, ସେଥିର୍ଲାଗି ଯିବାର୍କେ ପଡ଼୍ସି। ଏଇଟା ଦେଖୁନ୍, ମୋର୍ ବାପା ଆଉ ମୋର୍ ନାନା ଦୁଇଟା ତିନି ଭାଇ ବହେନ କେନ୍ତା ଫଟୋ ଉଠଉଛନ୍। ଯେହେତୁ ତିନି ଜଣ ଗ୍ୟାଦରିଂ ହେଇଛନ୍, ଫଟୋଟା ତ ବନସି। ଏଇଟା ମୋର୍ ମା, ତାଙ୍କୁ ବି ଫଟୋ ଉଠେଇଦେବି କହେସି, ଭିଡ଼ିଓ କରି ପକାସି। ସେ କେତେ ଭୋଲିଆନ୍ ନେଇ କହୁନ୍। ଆଉ ଏଇଟା ମୁଇଁ ତାଙ୍କର ସାଙ୍ଗେ ଟିକେ ଫଟୋ ଫୁଟା ଉଠେଇ ପକଉଥିଲି। ଚାରିଆଡ଼େ ଏତେ ହିଁ ଦେଖିକିଲା ଏତେ ବଢ଼ିଆ ଲାଗୁଥିଲା, ତାର କଥା ଆଉ ନାଇଁ କହୁନ୍। ଯେହେତୁ ଆମକୁ ଅଲଗା ଜାଗା ବି ଯିବାର ଥିଲା, ସେଥିଲାଗି ଆମେ ଝଟପଟ ଟିକେ ବାହାରି ଯାଇଥିଲୁ। ଦେଖୁନ୍ ତ ମନ୍ଦିରର ପୁରା ଦୃଶ୍ୟଟା କେତେ ସୁନ୍ଦର ଲାଗୁଛେ। ଇଥାର ଭିତରେ ଚାରିଆଡ଼େ କିଏ କାଣା କରୁଛେ, ତାର ପତା ହିଁ ନିନ। ସମସ୍ତେ ମଜିଛନ୍ ନିଜ ନିଜର ଫଟୋ ଉଠା ଉଠି ଆଉ ଗପା ଗୁପି। କିଏ ବସିଛେ, କିଏ ଭଗବାନଙ୍କ ନାମ ନଉଛେ, ଏନ୍ତାଥିରେ ମନ୍ଦିରର ଚାରିଆଡ଼େ ପୁରି ଉଠୁଛେ। ଯେହେତୁ ଆମକୁ ଆଉ ଗୋଟେ ଜାଗା ଥିଲା, ସେଥିର୍ଲାଗି ସମସ୍ତେ ଟିକେ ଝଟ ଝାଟ ବାହାରି ଯାଇଥିଲୁ। ଏତ୍କି ଗ୍ୟାଦରିଂରେ କିଏ କାହାକେ କେନ୍ଦି ଭାଗି ଦଉଛେ, ତାର ପତା ହିଁ ନି। ୟାକେ ଡାକିଲେ ସେ ଦିନି, ସେ ତାକେ ଡାକିଲେ ସେ ନାଇଁ। ତାରପରେ ଆମେ ଏନ୍ତା ଡକାଡୁକି ହେଇଗଲା, ଅଧା ଘଣ୍ଟା ତ ପଲେଇ ଯିସି। ଇଟା ଟାଇମ୍ ହେଇଯାଇଥିଲା ନ ପାଖାପାଖି 8 ବଜାଡ଼େ। ତାରପରେ ଆମକୁ ଯିବାର ଥିଲା ଏସ୍ପ୍ଲାନେଟ୍ ଟିକେ। ଦେଖୁନ୍ ତ ମନ୍ଦିର ଦୃଶ୍ୟ ଟିକେ, ଏନ୍ତାଥି ଆଉ ଆସି ମନ୍ ଲାଗ୍ବା ଘରକେ। ବହୁତ ହି ସୁନ୍ଦର ଲାଗୁଥିଲା। ତାରପରେ ଆମେ ଯାଇକିଲା ପହଞ୍ଚି ଯାଇଥିଲୁ ଏକ୍ସପ୍ଲାନେଟ୍ କେ। ଏଇଠାନେ ତ କିଛି ଘିନାଘୁନି କରବାର ନି ଥିଲା ଆମର୍, କିନ୍ତୁ ଯେହେତୁ ଆସିଛୁ ଭୁବନେଶ୍ୱର, ସବକୁରି ଟିକେ ମନ ଥିଲା ଏସ୍ପ୍ଲାନେଟ୍ ଟିକେ ବୁଲି ଯିବାରକେ। ସମସ୍ତେ ଏକାସାରେ ବସିକଲା ଏଇଟା ଫଟୋ ସୁଟ୍ ଚାଲିଛେ ଆଉ ତାର ସାଙ୍ଗେ ବୁଲା କିନ୍ଦ୍ରା ଭି। ହେନ୍ତା କିଛି ଘିନବା ନି ଥିଲା, କିନ୍ତୁ ଆମେ ମଜା ମସ୍ତିରେ ଏନ୍ତା ଟିକେ ଟାଇମ୍ ପାସ୍ କରବାର୍ ଲାଗି ଆସି ଯାଇଥିଲୁ ଏଇଠାନକେ। ଏଇଟା ମୋର ଫାଷ୍ଟ ଭିଜିଟ୍ ଥିଲା। ମୁଇଁ ତ ତାର ଆଗରୁ କେଭେ ନି ଯାଇଥି। ଯାଇକିଲା ମତେ ବହୁତ ହି ଭଲ ଲାଗିଥିଲା। ତାର ସାଙ୍ଗେ ସମସ୍ତେ ଆମେ ମଜା ବି କରୁଥିଲୁ। ଦେଖୁନ୍ ଆମ ନିନିକେ କେନ୍ତା ଖେଲୁଛେ ଯେ। ମାଉସୀ ସାଙ୍ଗେ ଟିକେ ବଦମାସି ନି କଲେ ଆଉ ହେବା? ଯେହେତୁ ଫ୍ରି ଫ୍ରି ଜାଗା ଆଉ ଏସି ତଳଟା, ସମସ୍ତେ ଏଥିର ମଜା ଉଠଉଥିଲୁ ଆଉ ସମସ୍ତେ ଦେଖାଦୁଖି କରୁଥିଲେ। ଇଦି ଟାଇମ୍ ବି ହେଇଯାଉଥିଲା, ସେଥିଲାଗି ଝଟପଟ ବାହାରବାରକେ ପଡ଼ଲା। ଏଇଟା ଆମେ ବାହାରେ ପଲେଇ ଯାଇଛୁଁ। ଆଉ ଦେଖୁନ୍ ତ କେତେ ସୁନ୍ଦର ନଜାରା ବାହାରର। କାଣା ଗୋଟେ ଶୋ ଗଛଟେ ଲାଗିଥିଲା ଆଉ ଲାଇଟ୍ରେ ସବୁଆଡ଼େ ଚକମକେଇ ଯାଉଥିଲା। ତାର ଫ୍ଲାୱାରଟା ଲାଇଟ୍ରେ ଏତେ ସୁନ୍ଦର ଦିଶୁଥିଲା, ନି କହୁନ୍। ଏଇଟା ଦେଖୁନ୍, ଅନ୍ଧାର ଅନ୍ଧାର ରାତି, ଲାଇଟ୍ ଟିକେ ଟିକେ ପଡୁଛେ ଆଉ ତାର ସାଙ୍ଗେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଦେଖବାର କି ବହୁତ ହି ସୁନ୍ଦର ଲାଗୁଥିଲା। ଏନ୍ତା କରିକିଲା ଆମର ବୁଲାବୁଲି ତ କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ପହଞ୍ଚି ଯାଇଥିଲୁ ଘରକେ। ରାତିକା ରେଷ୍ଟ ନେଇକିଲା 7 ତାରିଖ ଥିଲା ଦାଦା ବୋହୂଙ୍କର ଘର ପ୍ରତିଷ୍ଠା। ଦେଖୁନ୍ ତ ବ୍ରାହ୍ମଣ ମାନେ କେତେ ସୁନ୍ଦର ମୁରୁଜ କାଟିଛନ୍, ପୁରା ଦେଖତେଲି ରହିଯିବ। ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ଭଲ ସେ ପୂଜା କରୁଥିଲେ। ସବୁଟାକି ବୁଝେଇ ବୁଝେଇ ଆଉ ମନ୍ତ୍ର ପାଠରେ ପୁରା ରୁମଟା, ପୁରା ଘରଟା ଯାକର ପଜିଟିଭ ଭାଇବ୍ସଟେ ଖେଲି ଯାଉଥିଲା। ସେମାନଙ୍କର ପୂଜା ପାଠ ଦେଖିକିନା ବହୁତ ହି ବଢ଼ିଆ ଲାଗିଥିଲା। ଏନ୍ତା କରିକିନା ତାଙ୍କର ଘର ପ୍ରତିଷ୍ଠା କମ୍ପ୍ଲିଟ୍ ହେଇଯାଇଥିଲା। ଦେଖୁନ୍, ଇଟା ମୋର୍ ଦାଦା ବୋହୁଆନ୍ ପୂଜାରେ ବସିଛନ୍ ଆଉ ଆମେ ସଭେ କ୍ୱାର୍ଟରରୁ ରେଡି ହେଇକିଲା ଆସି ଯାଇଥିଲୁ ଇନେକେ। ତାଙ୍କର ଏପାର୍ଟମେଣ୍ଟଟା ବହୁତ ହି ବଢ଼ିଆ ଅଛେ। ଆମର୍ ଆଡ଼େ ସାୟଦ ଏନ୍ତା ତ ପୂଜା ନି କରନ୍। ସିଆଡ଼େ ବ୍ରାହ୍ମଣ ମାନେ ଏତେ ବଢ଼ିଆ ପୂଜା କରସନ୍, ଦେଖିକିଲା ବହୁତ ହି ବଢ଼ିଆ ଲାଗୁଥିଲା। ଯେହେତୁ ରୁମଟା ଟିକେ ଛୋଟ, ସେଥିଲାଗି ସଭେ ବସିଥିଲେ ବାହାରେ ଅଲଗା ରୁମରେ ଆଉ ପୂଜାର ଆନନ୍ଦ ଉଠଉଥିଲେ। ଆମର ବି ପୁରା ପଲଟନଟା ଗୋଟେ ରୁମରେ ବସିକି ଗପା ଗୁପିରେ ମଜି ଯାଇଥିଲୁ ଆଉ ଡିସାଇଡ୍ କରୁଥିଲୁ ନେକ୍ସଟ କେନାଡ଼େ ଯିମୁ ବୋଲି। ଆପଣମାନେ ତ ଜାଣିଥିବେ ପୁରୀ ଭୁବନେଶ୍ୱରର ୱେଦର କଥା ତ ନି କହୁନ୍। ଏଛିନି ଖରା ଦଉଥିବା ତ ଏଛିନି ବର୍ଷା ହେଇଯିବା। 7 ତାରିଖଟା ବହୁତଟେ ଖରା ଦଉଥିଲା। ନ୍ୟୁଜରେ ତ କହିଥିଲା ଲଘୁଚାପ ହେବା ବୋଲି, ବଟ୍ କାହିଁଟା ଆଜକା ବର୍ଷା ନି ହୁଏ ଭାବୁଥିଲୁ, କିନ୍ତୁ କହୁନ୍ କହୁନ୍ ବର୍ଷାଟା ଆସିଯାଇଥିଲା। ସେଟା ମୁଇଁ ଟିକେ ମାର ଫଟୋ ଉଠେଇ ଦଉଥିଲି। ଆଉ ଦାଦା ଘରର ଆପାର୍ଟମେଣ୍ଟର ନଜାରା ଟିକେ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା। ତାର ସାଙ୍ଗେ ଟିକେ ହାଲକା ଫୁଲକା ବର୍ଷା ବି ହଉଥିଲା ଆଉ ଚାରିଆଡ଼େ ଗ୍ରୀନେରୀ ଗ୍ରୀନେରୀ ଦିଶୁଥିଲା। ତାଙ୍କର ଆପାର୍ଟମେଣ୍ଟଟା ବହୁତ ହି ବଢ଼ିଆ ଜାଗାରେ ଅଛେ। ଏଇଟା ତାଙ୍କର ଲୋକବାକ ବି ସବୁ ଆସିଥିଲେ ନ। ଏଇଟା ଟାଇମ୍ ହେଇଯାଇଥିଲା 1 ଆଡ଼େ ବୋଧେ, ପୂଜା ବି ସରିଥିଲା ନ। ଏଇଟା ଦାଦା ବୋହୂଙ୍କର ବେଟା, ପୁରା କ୍ୟୁଟୁଟେ, ଗୋଲୁ ମୋଲୁଟେ, ଟିକେ ବି ନି କାନ୍ଦେ। ସେ ଏତେ ଲୋକ ଦେଖିକିଲା ଟିକେ ଟିକେ ଇରିଟେଟ୍ ହେଉଥିଲା, କିନ୍ତୁ ଟିକେ ବି ବିହଜ ନି କରୁଥିଲା। ପୁରା ମଜି ଯାଇଥିଲା ସବକରି ସାଙ୍ଗେ ଖେଲା ବୁଲାରେ। ଏଇଟା ଆମର ପୁରା ପଲଟନ ଗୋଟେ ରୁମରେ ବସିକି ଗପା ଗୁପି ଚାଲିଛେ ଆଉ ବାବୁକେ ବିହଜ କରା ବି ଚାଲିଛେ। ସଭେ ଯେହେତୁ ଧରୁଥିଲେ, ସେ ବିହଜ ହେଇଯାଉଥିଲା। ସିଆଡ଼େ ଚାଲିଥିଲା ପୂଜା ପାଠ, କିନ୍ତୁ ସରି ସରି ଆସିଥିଲା ନ। ଏଇଟା ସରିଲା ପରେ ଆମେ ଲଞ୍ଚ ଫଞ୍ଚ କରିକି ଫେରି ବାହାରି ଯାଇ ମାର୍କେଟ ବିଲ୍ଡିଂ କେ। ଆମେ ଭାବଲୁ ଘରକେ ଯାଇକିଲା କାଣା କରମୁ, ଆସିଛୁ ଯେତେବେଲେ ବୁଲାବୁଲି ହିଁ କରମୁ। ଆଉ ଆମର ଛୁଆମାନଙ୍କର ଘିନାଘୁନି ବି ତ ଥିଲା, ସେଥିଲାଗି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ କେ। ଏଇଟା ସବୁ ଫଟୋ ଫୁଟା ଆମେ ଗ୍ରୁପଲି ଉଠେଇଥିଲୁ, ସେଇଟା ସବୁ ମୁଇଁ ଭିଡ଼ିଓରେ ଦେଇ ଦେଇଛେ। ଏସବୁ ଭିଡ଼ିଓ ଘର ବାଲେ ବି ତ ଦେଖିବେ ନା। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ? ଯଦି ଭଲ ଲାଗୁଛେ, ତାହେଲେ ଲାଇକ୍ ତ କମି ଟିକେ ନି ହେବାର କଥା। ଲାଇକ୍ ଟିକେ ଟିକେ କରୁନ୍। ଆଉ ଯେ ଯଦି ଚ୍ୟାନେଲ୍ ନୂଆ ଆସିଛନ୍, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରୁନ୍। ଆଗଦି ଆହୁରି ନୂଆ ନୂଆ ଭିଡ଼ିଓ ଆସବା। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରୋ କରବା। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ମୋର୍ ରିକ୍ୱେଷ୍ଟ ହେ, ନିଶ୍ଚିତ ଭାବରେ ଲାଇକ୍ ଗୁଟେ ଗୁଟେ କରିବେ ଆଉ ଯିଏ ସବସ୍କ୍ରାଇବ୍ ନି କରିଛେ, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ। ଏଇଟା କିଏ କାହାର ସାଙ୍ଗେ କେତେବେଲେ ଫଟୋ ହେଇଯାଉଛନ୍, ଆଉ ତାର ପତା ହିଁ ଅତା ନିନ। ଆମର୍ 2 ଦିନର ଟ୍ରିପ୍ଟା ଏତେ ବଢ଼ିଆ ଲାଗିଥିଲା। ବହୁତ ଦିନର ଆଶାଟା ପୁରା ହେଇଥିଲା। ରହୁଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୟ ଜଗନ୍ନାଥ।